ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ। ଆପଣ ଦେଖୁଛନ୍ତି ଅନିଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଟପିକ୍ ହେଲା, ଗୋଟେ ୟୁଟ୍ୟୁବର୍ ହେବା ପାଇଁ କ'ଣ କ'ଣ କରିବା ଦରକାର ଏବଂ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ କେଉଁ କେଉଁ ଆପ୍ସର ଆବଶ୍ୟକତା ଅଛି, ତାହା ବର୍ତ୍ତମାନ ମୁଁ ଜଣାଇ ଦେବାକୁ ଚାହୁଁଛି। ତ କେଉଁଭଳି ଭିଡ଼ିଓଟିକୁ ଅପଲୋଡ଼ କଲେ ଆପଣଙ୍କର ଚ୍ୟାନେଲ୍ ଶୀଘ୍ର ମନିଟାଇଜ୍ ହେବ ଏବଂ ଭିଉଅର୍ସ ମଧ୍ୟ ବଢ଼ିବେ, ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବେ ଏବଂ ଅପଲୋଡ଼ କରିବା ପାଇଁ କେଉଁ କେଉଁ ଆପ୍ସର ଆବଶ୍ୟକତା ଅଛି, ପ୍ଲେ ଷ୍ଟୋରରୁ କେଉଁ କେଉଁ ଆପ୍ସ ଡାଉନଲୋଡ଼୍ କରିବାକୁ ପଡ଼ିବ, ତାହା ମୁଁ ଏବେ ଜଣାଇବି। ପ୍ଲେ ଷ୍ଟୋରକୁ ଯାଇକି ଆମେ ପ୍ରଥମେ କ'ଣ କ'ଣ, କେଉଁ କେଉଁ ଆପ୍ଲିକେସନ୍ ଆମକୁ ଦରକାର ଅଛି, ସେଇଟା ଆମେ ଡାଉନଲୋଡ଼୍ କରିବା ପ୍ରଥମେ। ତ ପ୍ରଥମେ ଡାଉନଲୋଡ଼୍ କରିବା ୱାଇ ଟି ଷ୍ଟୁଡ଼ିଓ। ଗୋଟେ ଆପ୍ଲିକେସନ୍ ଅଛି, ସେଇ ୱାଇ ଟି ଷ୍ଟୁଡ଼ିଓ ଆପ୍ଲିକେସନ୍କୁ ଆମେ ପ୍ରଥମେ ଡାଉନଲୋଡ଼୍ କରିବା ଏବଂ ତାହାର କାମ କ'ଣ କ'ଣ, ସେ ବିଷୟରେ ପ୍ରଥମେ ଜାଣିବା। ତ ସେଇ ୱାଇ ଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ ଆମେ ଦେଖିବା କି ଆମର ଗୋଟେ ଭିଡ଼ିଓ ଆମେ ଯଦି ଅପଲୋଡ଼ କରିଛେ ୟୁଟ୍ୟୁବରେ, ତ ସେଇଟା କେତେ ଦିନ ମଧ୍ୟରେ ମନିଟାଇଜ୍ ହେବ ଆଉ କେତେ ଜଣ କେଉଁ ଚ୍ୟାନେଲରେ ସେମାନେ ସର୍ଚ୍ଚ କରି ଦେଖିଛନ୍ତି ଆମ ଭିଡ଼ିଓଟିକୁ, ସବୁ କିଛି ଜାଣିବା। ଆମ ଅପଲୋଡ଼ କଲା ପରେ ଯାହା ଯାହା, ମାନେ କେତେ ସମୟ ଦେଖୁଛନ୍ତି ଆଉ ଚ୍ୟାନେଲରେ କ'ଣ ଲେଖିକି ସର୍ଚ୍ଚ କରୁଛନ୍ତି, ଯେଉଁ ଟ୍ୟାଗ୍ ଦେଇଛୁ ଆମେ, ସେ ଟ୍ୟାଗ୍ ଗୁଡ଼ାକ କାମ ଦେଉଛି ନା ନାହିଁ, ସବୁ କିଛି ଆମେ ସେଇ ୱାଇ ଟି ଷ୍ଟୁଡ଼ିଓରେ ଜାଣିପାରିବା। ତାପରେ ଆସିବ ଆମର କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଆମର ନିହାତି ଆବଶ୍ୟକ। କାଇନ୍ ମାଷ୍ଟରରୁ ଆମେ ଭିଡ଼ିଓଟିକୁ ଏଡ଼ିଟିଂ କରିପାରିବା। ତ ଭିଡ଼ିଓଟିକୁ ଏଡ଼ିଟିଂ କଲା ପରେ ଆମେ ଭିଡ଼ିଓଟିକୁ ଅପଲୋଡ଼ କଲେ ବହୁତ ସୁବିଧା ହେବ ଆମକୁ ଭିଉଅର୍ସ ବଢ଼େଇବାକୁ। ଆଉ ଭିଡ଼ିଓଟି ରେକର୍ଡ଼ିଂ କଲା ପରେ ନିହାତି ଏଡ଼ିଟିଂ ତ କରିବାକୁ ପଡ଼ିବ। ଏଡ଼ିଟିଂ କଲା ପରେ ହିଁ ଲୋକମାନେ ଦେଖିବେ ଏବଂ ଦେଖିଲା ପରେ ହିଁ ସେମାନଙ୍କୁ ଭଲ ଲାଗିଲା ପରେ ସେମାନେ ଲାଇକ୍ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ତାପରେ ପିକ୍ସେଲ୍ ଆପ୍। ପିକ୍ସେଲ୍ ଆପ୍ ଆମକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ପିକ୍ସେଲ୍ ଆପ୍ ମାଧ୍ୟମରେ ଆମେ ଥମ୍ବନେଲ୍ ବନେଇବା। ଭିଡ଼ିଓଟିକୁ ଅପଲୋଡ଼ କଲା ପରେ ନିହାତି ଥମ୍ବନେଲ୍, ଗୋଟେ ଏଚ୍ ଡି ଥମ୍ବନେଲ୍ ବନେଇବାକୁ ପଡ଼ିବ, ଯେ ଥମ୍ବନେଲ୍ କି ସେମାନେ ଦେଖୁ ଦେଖୁ ଲୋକମାନେ ପସନ୍ଦ କରିବେ, ହଁ, ଏଇ ଭିଡ଼ିଓଟି ଭଲ ହୋଇଥିବ ବୋଲି ସେମାନେ ସେ ଭିଡ଼ିଓଟିକୁ କ୍ଲିକ୍ କରି ଦେଖିବେ, ଦେଖିବାକୁ ଆରମ୍ଭ କରିବେ। ଆମର ଥମ୍ବନେଲ୍ ଯେତିକି ଆମେ ଭଲ କରିବା, ସେତିକି ଆମର ଭିଉଅର୍ସ ବଢ଼ିବ।